ମୁଁ ହାତ ବୁଲଉଥିଲି ଗାଡ଼ି ବାଜିଯାଇଛି ଭଲ କଲେ ଖରାପ ଗୁରୁ ହେ ଗୁରୁ କହୁନ ଶୁଭୁଛି ଆସିଲୁ ଶୁଭୁଛି ଆରେ ଆସୁନୁ ଶୁଭୁଛି କହୁନ ଆସୁଛୁ ନା ନାଇଁ ଗୁଣ୍ଡା ମାନେ ତମକୁ ଘେରିଥିଲେ ତୁ ବଢିଆ ଫାଇଟିଂ କରୁଥିଲୁ ଉଠେଇ କାଲି ସୁକାନ୍ତି ଭାଉଜ ମନା କିଛି କାହାକୁ ଉଠିବ ଖାଲି ତମେ ଚାଲିବ ନାହିଁ ବୋଲି ମୁଁ ମାଇଲି ମୋର କହିବା କଥା କଣ କି ଆଚ୍ଛା ତୁ ଏ ଯୋଉ ଫାଇଟିଂ କୋଉଠି ଶିଖିଲୁ କହିଲୁ ସବୁ ଜିମ୍ ଯାକ ଆଚ୍ଛା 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 ତାହେଲେ ଜିମ୍ ଯାଇକି ଶିଖିଛୁ ନାଇଁ ଦେଖିଲେ ତ ମ୍ୟାଡାମ ମୋ ସାଙ୍ଗ କି ସାଇ ସେ ମାଡ଼ ମାରିଲା ଦେଖିଲେ ତ କଣ ମନ ଏଥର ବସିଲା ମୁଁ 5 ବର୍ଷ ହେଲାଣି ସତ୍ୟକୁ ୱାନ୍ ସାଇଡ୍ ଲଭ୍ କରୁଛି ତୋର ଯଦି ସାଇଡ୍ ହବାର ଅଛି ହେଇଯା ମୁଁ ସାଙ୍ଗେ ସାଙ୍ଗେ ଜଏଣ୍ଟ ହେଇଯିବି କଥା କହିଦେଲ ମ ତମେ 5 ବର୍ଷ ହେଲା ସାଇଡ୍ ମିଳିଲଣି ଏଇରେ କାଲି ଆଇଲା ବେଳକୁ ସତ୍ୟ ଭାଇ ପ୍ରିୟା ଦିଦି ପାର୍କେ ଅନ୍ଧାର ବଳ ଭିତରେ ଆଉ କହିଲେ ମାନେ ତା ମାଲ ତାର ମୋ ମାଲ ମୋର କହିଲେ ତଳ ମୁଇଁ ତୁ ପରା ସାମ୍ନାକୁ ଆସିବାକୁ ଡରୁଥିଲୁ ଆମେ ଦି ଜଣ ତତେ 6 ମାସ ଟ୍ୟୁସନ୍ କଲା ପରେ ତୁ ଯାଇ ପ୍ରଥମେ କଲ୍ କଲୁ ଆଉ ଆଜି ଆମେ କର ଆଉ ସିଏ ନିଜେ କର ଆଚ୍ଛା ଶୁଣ ତମେ ଟିକେ ଏଠି ଅପେକ୍ଷା କରିଥାଅ ମୁଁ ଟିକେ ମେଡିକାଲ ଯାଉଛି ଆସିବି ସାଙ୍ଗେ ସାଙ୍ଗେ ହେଲା